ଏଠି ଆମର ଚିଲି କୋବି ହବ ବୋଲି ଚିଲି କୋବି ଛଣା ହେଇ ସାରିଲାଣି କିଛି ଛଣା ହେଇକି ରହିଛି ହେଇ ପଡ଼ିଛି ଆଉ କିଛି ଚିଲି କୋବି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆଗେ ତେଲ ଗରମ ହେଇଗଲା ତେଲ ଗରମ ହେଲା ପରେ ରସୁଣ ଆଉ କିଛି କଟା ଅଦା ଦେଇଦେଲେ ତାପରେ କିଛି କଟା କଞ୍ଚା ଲଙ୍କା ଚପ୍ ହୁଆ କଞ୍ଚା ଲଙ୍କା କିଛି ଦେଇଦେବା ତାକୁ ଭଲସେ କ'ଣ କରିବା ଭାଜି ନେବା ଭାଜି ହେଇଗଲା ପରେ କାଟିକି ରଖିଥିବା ଯେଉଁ କ୍ୟାପ୍ସିକମ୍କୁ ତା ଦେହରେ ପକେଇ ଭଲସେ ଭାଜିଦେବା ତାପରେ ତା ଦେହରେ କିଛି କଟା ପିଆଜ ଆମେ ଦେଇଦେବା ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା ସେଥିରେ କିଛି ଧଣିଆ ଗୁଣ୍ଡ ଦେଇଦେଲେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା କିଛି ସୋୟା ସସ୍ ଦେଇଦେବା ଆଉ କିଛି ଚିନି ଆଡ଼୍ କରିଦେବା ତାପରେ କୋବିକି ପକେଇଦେବା ତାପରେ ସେଥିରେ କିଛି କର୍ଣ୍ଣଫ୍ଲୋର ଗୋଳେଇକି ରଖିଥା ସେ ପାଣିକି ଆମେ ଦେଇଦେବା ତାପରେ ଭଲସେ ଆମେ ଟିକେ କଷିଦେବା ତାପରେ ସେଥିରେ କିଛି ଟମାଟୋ କେଚପ୍ ଦେଇଦେବା ଚିଲି ସସ୍ ଦେଇଦେବା ଗୋଳେଇ ଦେବା ଗୋଳେଇ ପକେଇବା ତାକୁ ଗାର୍ନିସିଂ ପାଇଁ କିଛି ଧନିଆ ରଖିଥିବା କଟା ଧନିଆ ତାକୁ ଦେଇଦେଇକି ସେ ଗୋଳେଇ ଦେଇଛି ହେଇଯାଇଛି ଚିଲି କୋବି।